ଲୋକସଭା ନିର୍ବାଚନର ଗୋଟିଏ ପର୍ଯ୍ୟାୟ ମତଦାନ ବାକି ରହିଛି, କିନ୍ତୁ କେବଳ ଜାତୀୟ ଦଳ ନୁହନ୍ତି, ବିଭିନ୍ନ ଆଞ୍ଚଳିକ ଦଳ ମଧ୍ୟ ସମ୍ଭାବ୍ୟ ନିର୍ବାଚନ ଫଳାଫଳ ଉପରେ ନେଇ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଅଣ ବିଜେପି ଅଣ କଂଗ୍ରେସ ଦଳକୁ ନେଇ ଫେଡେରାଲ ଫ୍ରଣ୍ଟ ଗଠନ ପାଇଁ ଉଦ୍ୟମ କରୁଥିବା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ମଧ୍ୟ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ସେ ଡିଏମ୍କେ, ସିପିଏମ୍ ଏବଂ ୱାଇଏସ୍ଆର୍ସି ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ କିନ୍ତୁ ଫେଡେରାଲ ଫ୍ରଣ୍ଟରେ ସାମିଲ ହେବାକୁ ମନା କରିଦେଇଛନ୍ତି। ଟିଆର୍ଏସ୍ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ରରେ ସରକାର ଗଠନ ପାଇଁ ଫେଡେରାଲ ଫ୍ରଣ୍ଟ କଂଗ୍ରେସର ସମର୍ଥନ ନେବାକୁ ପ୍ରସ୍ତୁତ, କିନ୍ତୁ କଂଗ୍ରେସକୁ ଡ୍ରାଇଭର ସିଟ୍ ମିଳିବ ନାହିଁ, ପ୍ରଧାନମନ୍ତ୍ରୀ ଆଞ୍ଚଳିକ ଦଳରୁ ହିଁ ହେବେ।